సౌండ్ అవటం లేదు. ମଟରଟା ପରେ ଇଜ୍ ଆଇ ମଟର କେତେ ଅଛି ଏଇଟା ମାଗନ୍ତୁ ମଟର ମାଗନ୍ତୁ ଆଇଦର ମଟରସାଇକେଲ ଦିଏ ୟା ଫିର ଜିତନା ହଗା ଫ୍ୟୁଲଙ୍କୁ ଦେବେ ଫ୍ୟୁଲ ତାଙ୍କୁ ଦେଇଦେବା ଯେତେଟା ମଟରସାଇକେଲ ମାନେ ଏଭ୍ରିବଡି ଯେମିତି ମଟରସାଇକେଲ ନାଇଁ ଆମର ଯେ ମନ୍ଥଲି ଭିଜିଟ୍ ଯେଉଁଟାକି ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅଛି ସେ ଅନୁଯାୟୀ ମୁଁ ରାଉରକେଲା ଅଛି ପୋଲିସ ଡିଷ୍ଟ୍ରିକ୍ଟକୁ ଅଛି ମାନେ ଯେ ପୋଲିସର ଯେ ପ୍ରୋବ୍ଲେମ୍ କ'ଣ ଜାଣିବା ପାଇଁ ଆସିଥିଲି ତା ଛଡ଼ା ଆମର ଅଛି ଡି ଜି ସାର୍ଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଥାନାକୁ ଆମର ଅଛି ମଡ଼େଲ ପୋଲିସ ଷ୍ଟେସନ୍ ହିସାବରେ ସିଲେକ୍ଟ କରାହେଇଛି ଯେଉଁଥିରେ କି ବିଭିନ୍ନ ପ୍ରକାର ଫେସିଲିଟିଜ୍ ରହିବ ପବ୍ଲିକ୍ ପାଇଁ ଏବଂ ସେଠି କନଫରେନ୍ସ ହଲ୍ ମଧ୍ୟ ରହିବ ଲୋକଙ୍କ ସାଙ୍ଗେ ବେହତରିନ ଯୋଗାଯୋଗ କରାଯାଇପାରିବ ଡିସ୍କସନ୍ କରାଯାଇପାରିବ ଲୋକଙ୍କ ପାଇଁ ଗ୍ରିଭାନ୍ସ ଅନ୍ୟାନ୍ୟ ଫେସିଲିଟିଜ୍ ରହିବ ସେଟା ସେହି ଅନୁଯାୟୀ ମୁଁ ରାଉରକେଲାରେ ସ୍ଥିରୀକୃତ ପ୍ଲାଣ୍ଟ ସାଇଟ୍ ଥାନା ପରିଦର୍ଶନ ଯାଇଥିଲି ସେଠି ମଧ୍ୟ ତାଙ୍କର ଆନୁଷଙ୍ଗିକ ବ୍ୟବସ୍ଥା କ'ଣ ଅଛି ଏବଂ କ'ଣ ଅଧିକା ଦରକାର ସେଇଟା ଡିସ୍କସନ୍ କଲୁ ତା ଛଡ଼ା ଏସ୍ପି ଏବଂ ଡିଆଇଜିଙ୍କ ସହିତ ଆମେ ଯେ ରାଉରକେଲା ଯେଉଁଟା ମୋଷ୍ଟ ଇଣ୍ଡଷ୍ଟ୍ରିଆଲାଇଜ୍ ସିଟି ଆମର ଓଡ଼ିଶାର ସେଥିରେ ଆହୁରି ଆମର କ୍ରାଇମ୍ ପ୍ରିଭେନ୍ସନ୍ ପଲିସି ଗୋଟେ ଆମେ କରିକି ଯେମିତି ଆଗରୁ ଭଲ ଭାବରେ ଆମେ ପ୍ରିପେୟାର କରିପାରିବୁ ବିଶେଷ କରି ମୁଁ ନିର୍ଦ୍ଦେଶ ଦେଇଛି ଯେ ଫୁଡ୍ ପେଟ୍ରୋଲିଂଟାକୁ ଯେଉଁଟାକି ଆଗରୁ ଫୁଡ୍ ପେଟ୍ରୋଲିଂକୁ ଆଉ ଟିକେ ଦୃଢ଼ ଭାବେ କରାଯାଉ ଦ୍ୱିତୀୟରେ ହେଲା ଯେ ଆମର ଯେ ବିଭିନ୍ନ ଛକ ଜାଗା ଉପରେ ଆପଣମାନେ ଦେଖିବେ ଯେ ଆମେ ଯେ ଆର୍ମ ପିକେଟିଂ ରଖିବୁ ଆସନ୍ତାକାଲିଠୁ ଆମେ ଆର୍ମ ପିକେଟିଂ ରଖିବୁ ଯେଉଁଟାକି ସେମାନେ କ୍ରିମିନାଲ୍ମାନଙ୍କୁ ଚେଜ୍ କରିପାରିବେ ତୃତୀୟ ଜିନିଷ ହେଉଛି ସହରର ଯେ ବିଭିନ୍ନ ଯେ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି ଚେମ୍ବର ଅଫ୍ କମର୍ସ ଅନ୍ୟାନ୍ୟ ଯେତେ ଅଛନ୍ତି ବସ୍ ଓନର ଆସୋସିଏସନ୍ ଅନ୍ୟାନ୍ୟ ମ୍ୟୁନିସିପାଲିଟି ଯେତେ ଅଛନ୍ତି ସବୁ ଜାଗାରେ ଯେ ଜନଗହଳି ଜନଗହଳିପୂର୍ଣ୍ଣ ଯେ ବସତିପୂର୍ଣ୍ଣ କ୍ରାଇମ୍ ପ୍ରୋନ୍ ଏରିଆରେ ସିସିଟିଭିରେ କେମିତି ବ୍ୟାପକ ଉପଯୋଗ କରାଯାଇପାରିବ ସିସିଟିଭିଟା ଯେମିତି ଫରେନ୍ କଣ୍ଟ୍ରିଜ୍ମାନଙ୍କରେ ସିସିଟିଭି ମାଧ୍ୟମରେ ମ୍ୟାକ୍ସିମମ୍ କ୍ରାଇମ୍ ଡିଟେକ୍ଟ କରାଯାଏ ତେଣୁ ଆମର ମୁଁ ଶୁଣିବାକୁ ଆଶ୍ଚର୍ଯ୍ୟ ହେଲି ଯେ ଏଠି ବସ୍ଷ୍ଟାଣ୍ଡରେ ମଧ୍ୟ ବି ସିସିଟିଭି ନାହିଁ ତେଣୁ ଏ ସବୁ ଜିନିଷଟା କେମିତି କରାଯାଇପାରିବ ଏବଂ ପୋଲିସକୁ ବ୍ୟାପକ ଭାବେ ଜନ ଅଭିମୁଖୀ କରାଯାଇପାରିବ ଏବଂ ଆମେ ପୁରୁଣା କ୍ରାଇମ୍ ଯେତେ ଅଛି ଯେଉଁଟାକି ମୋର ଦେନ୍ ୱାନ୍ ଇୟର୍ ସେଇଟା ଜିଲ୍ଲାରେ ମଧ୍ୟ ରିଭ୍ୟୁ କଲୁ ସେଇଟା କେମିତି ତ୍ୱରିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ଏବଂ ପ୍ରସିକ୍ୟୁସନ୍ ସିଷ୍ଟମକୁ ଆହୁରି ଆମେ କେମିତି ତାକୁ ବେଟର୍ କୋଡ଼ିନେଟ୍ କରିପାରିବା ସେପରି ପୁଙ୍ଖାନୁପୁଙ୍ଖ ଆମେ ତଦନ୍ତ କଲୁ ଏବଂ ଆଗାମୀ ଦିନମାନଙ୍କରେ ଆପଣମାନେ ନିଶ୍ଚିତ ଭାବେ ଚେଞ୍ଜ ଲୁକ୍ ପାଇପାରିବେ ଆମର ହେଉଛି ଗୋଟେ ମଡ଼େଲ ପୋଲିସ ଷ୍ଟେସନ୍ ପ୍ଲାଣ୍ଟ ସାଇଟ୍ର ଲୁକ୍ଟା ମଧ୍ୟ ଚେଞ୍ଜ ଡିଫରେଣ୍ଟ ହେବ ତା ଛଡ଼ା ଆମର ରାଉରକେଲା ପୋଲିସର ମଧ୍ୟ ଆପଣମାନେ ଦେଖିବେ ଯେ ଇଟ୍ ହାଜ୍ ବିନ୍ ଏଫେକ୍ଟିଭ୍ ପୋଲିସିଂ ଡିଷ୍ଟ୍ରିକ୍ଟ ସେମାନେ ବହୁତ କମ୍ୟୁନାଲ୍ ସେନ୍ସିଟିଭ୍ ସିଚୁଏସନ୍କୁ ଗଲା 15 ଦିନରେ ବହୁତ ଟେକ୍ଫୁଲି ଏବଂ ପ୍ରମ୍ପ୍ଟଲି ଟ୍ୟାକଲ୍ କରିଛନ୍ତି କ୍ରାଇମ୍ସ ମଧ୍ୟ ଡିଟେକ୍ଟ କରିଛନ୍ତି କିଛି କ୍ରାଇମ୍ ଡିଟେକ୍ଟ ହୋଇନାହିଁ ସେଥିଲାଗି ଆମେ ମଧ୍ୟ କୋଡ଼ିନେସନ୍ କରୁଛୁ ବ୍ୟାଙ୍କ ଡକାୟତି କ୍ରାଇମ୍ ଯେଉଁଟା ହେଇଥିଲା ସେଇଟା ଆମର ଅଛି ଗୟାରୁ 2 ଜଣଙ୍କୁ ଅପରାଧୀଙ୍କୁ ଧରାହେଇଥିଲା ଅନ୍ୟାନ୍ୟ ଅପରାଧୀଙ୍କୁ ଧରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି କିନ୍ତୁ ଆମେ ଆମର ଆହୁରି ବି ଯେତେ ଯାହା ଷ୍ଟେପ୍ସ ଅଛି ପ୍ରତ୍ୟେକ ଷ୍ଟେପ୍କୁ ଆହୁରି ବେଟର୍ କରାଯାଇପାରିବ ଦେୟାର୍ ଇଜ୍ ଅଲୱେଜ୍ ସ୍କୋପ୍ ଫର୍ ଇମ୍ପ୍ରୁଭମେଣ୍ଟ ସେଗୁଡ଼ାକ ଆମେ ପ୍ରୁଭ୍ କରୁଛୁ ତେଣୁ ଆମର ଅଛି ବେସିକ୍ ଏମ୍ଫାସିସ୍ ଯେଉଁଟା ମୁଁ କହିଲି ଫୁଡ୍ ପେଟ୍ରୋଲିଂ ଏବଂ ଆର୍ମ ପିକେଟିଂ ଏଇ ଜିନିଷଟାକୁ ଆପଣମାନେ ଅତ୍ୟଧିକ ଦେଖିପାରିବେ ତା ସହିତ ସିସିଟିଭି ରିଲେଟେଡ୍ ପୋଲିସିଂ ଆମେ ଏଠି କ୍ରାଇମ୍ ବ୍ରାଞ୍ଚରେ ସିଆଇଜି ତରଫରୁ ଆମେ ଏଠି ଇଣ୍ଟରେଷ୍ଟେଡ୍ କ୍ରିମିନାଲ୍ଙ୍କ ଡାଟା ବେସ୍ଟା ପ୍ରଥମ ଥର ପାଇଁ ତିଆରି କରିଛୁ ଏବଂ ଯେଉଁଟାକି ଆପଣ ସେହି ଅନୁଯାୟୀ ଦେଖିବେ ଯେ ସ୍କିମର୍ କ୍ରିମିନାଲ୍ସମାନଙ୍କୁ ମଧ୍ୟ ବି ସବୁ ମାନେ ଏଠି ବିହାର ଝାଡ଼ଖଣ୍ଡ ଥିଲେ ଗଲା 7-8 ଦିନ ତଳେ ଏଠି ରାଉରକେଲା ପୋଲିସ ତରଫରୁ ଧରାହେଇଛି ସେଇଟା ମଧ୍ୟ ଆମେ ସେଇ ଡାଟା ବେସ୍ଟାକୁ ଆମେ ମଧ୍ୟ ସାର୍କୁଲେଟ୍ କରିଛୁ ବିହାର ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲର କ୍ରାଇମ୍ ବ୍ରାଞ୍ଚକୁ ଯେ ସେମାନଙ୍କର କ'ଣ ତାଙ୍କର ପୁରୁଣା କେସ୍ ରେଫରେନ୍ସ କ'ଣ ଅଛି ସେମାନଙ୍କ ଫିଙ୍ଗର ପ୍ରିଣ୍ଟ କ'ଣ ଅଛି ସେଇଟା ଆସିଲେ ଆମର କେସ୍ରେ ଆହୁରି ଏଭିଡେନ୍ସ ଷ୍ଟ୍ରଙ୍ଗ୍ ହୋଇପାରିବ ତା ଛଡ଼ା ସେମାନଙ୍କର ଅନ୍ଡିଟେକ୍ଟେଡ୍ କେସ୍ ମଧ୍ୟ ବି ଡିଟେକ୍ଟ ହୋଇପାରିବ ତେଣୁ ଆମର ଯେଉଁମାନେ ଧରାହେଲେ ସେଇଟା ପାଖାପାଖି 15 ଜଣ ଖଣ୍ଡେ ଧରା ହୋଇଛନ୍ତି ସେମାନଙ୍କର ଫଟୋ ଡାଟାବେସ୍ ମଧ୍ୟ ଆମେ
क्राइम ब्रांच झारखंड बिहार एवं बेंगल को सबमिट करुचु जी गैंग मेम्बर अलग किसी थे डिटेल कर नहीं जो आप कहले जोटा कि जी बैंक एवं एटीएम लूट जितकी होती मैंने ब्रह्मपुर आरंभ कर विभिन्न जगह रही आम से जाचु गैंग गुड़ा जी अन्य स्टेट रू आंतु से आम जी पुलिस जी अन्न्य स्टेट सी आई डी सांगे आम कोऑपरेशन करी एससीआरबी एनसीआरबी डाटाबेस आणकि मतलब ट्राक रखीचु आप निजे खुशी हे आप डिस्ट्रिक्ट राउरकेलें मत गल सत आठ दिन तेज़े इंटरेस्टेड क्रिमिनल्स हाव बीन आप्रिहेंडेड बाय योर पुलिस ओनली आम जी मसे तेज़े भुवनेश्वर से जी आम ईस्ट जोन रीजनल पुलिस कन्फरेन्स कराइला से आम जी बिहार पुलिस झारखंड पुलिस बेंगल पुलिस ओडिशा आम ईस्ट जोन रखाई ए समस्त भितर सीनियर अफसर गोटे मीट कराइला से अनुजाई आम वेस्ट बेंगल सागर आम गोटे मीट गए अठर तारीख में कर सतर तारीख हमारे गोटे डिफिकल्ट जो हो पारे तेनालीर इंटरस्टेट कोऑर्डिनेशन रखी इवन आम जो गया जो आरेस्ट कलुँ से आमको गया पुलिस और बिहार पुलिस बहुत साहय कर।